ଆମ ଓଡ଼ିଶା ଟିମ୍ ତ ବହୁତ ଭଲ ଖେଳନ୍ତି। ଆମେ ବାହାରେ ବି ଯାଇକି ଗୁଡ଼ିଏ ଟୁର୍ଣ୍ଣାମେଣ୍ଟରେ ଆମେ ଟ୍ରଫି ଜିଣିକି ଆସିଛୁ। ଏଠି ବି ଯେଉଁ ଖେଳ ଯାହା ବର୍ତ୍ତମାନ ଚାଲିଛି, ଏଇଟା ଆମର ଯେଉଁ ଇଣ୍ଡୋନେସିଆ, ଜାପାନ, ଥାଇଲାଣ୍ଡ ଯେଉଁ ଟିମ୍ ଯାହା ଆସିଛନ୍ତି, ତା ଅପେକ୍ଷା ଆମେ ଇଣ୍ଡିଆନ୍ ଟିମ୍ ବି ବହୁତ ଭଲ ଖେଳୁଛି। ବର୍ତ୍ତମାନ 8ଟି ଟିମ୍ ବର୍ତ୍ତମାନ ଆମର କ୍ୱାର୍ଟର ଫାଇନାଲକୁ ଯାଇଛନ୍ତି। ଏଥିରେ 2ଟି ଫରେନ୍ ଟିମ୍ ଆଉ 6ଟି ଆମ ଇଣ୍ଡିଆନ୍ ଟିମ୍ ଅଛନ୍ତି। ବର୍ତ୍ତମାନ କ୍ୱାର୍ଟର ଫାଇନାଲ ଗେମ୍ଟି ଖେଳାଯିବ, ତାପରେ ଏଥିରୁ 4ଟି ଏଲିମିନେଟେଡ୍ ଟିମ୍ ଆପଣଙ୍କ ବାହାରକୁ ଯିବେ, ଆଉ 4ଟି ଟିମ୍ ଭିତରେ ସେମିଫାଇନାଲ ଆଉ ତାପରେ ଫାଇନାଲ ଖେଳାଯିବ। ଆଜି ଡବଲ୍ସ ମ୍ୟାଚ୍ ଚାଲିଛି, ଡବଲ୍ସ ମ୍ୟାଚ୍ ଆଜି ବୋଧେ ଫାଇନାଲ ଆପଣଙ୍କ ସରିଯିବ। ଯେଉଁମାନେ ଭଲ ପ୍ରଦର୍ଶନ କରନ୍ତି ସେମାନେ ଅନ୍ୟ ଯେଉଁ ଆମର ବିଭିନ୍ନ ଟୁର୍ଣ୍ଣାମେଣ୍ଟ ଯେଉଁ ହୁଏ ଡିଫରେଣ୍ଟ କଣ୍ଟ୍ରିରେ, ସେମାନେ ଆମକୁ ରିପ୍ରେଜେଣ୍ଟ କରନ୍ତି ଓ ବିଭିନ୍ନ ମେଡ଼ାଲ ବି ଆମ ଦେଶ ପାଇଁ। ଆମେ ଆଇଜିଓ ଟିମ୍ ଯେଉଁ ଅଛି, ଦିସ୍ ଇଜ୍ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ୱେ ଆର୍ ହେଭିଙ୍ଗ, ଆମେ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଆମେ ଖେଳୁଛୁ, ତେଣୁ ଆମ ଦେଶ ପାଇଁ ସେମାନେ ପ୍ରତିନିଧିତ୍ୱ କରନ୍ତି, ସେମାନଙ୍କୁ ଆମେ ସୁବିଧା ଦେଉ, ଆମ ଦେଶ ପାଇଁ ସେମାନେ ଗୌରବ ଆଣନ୍ତି। ବିଦେଶରେ ଆମର ଯେଉଁ 24ଟା ଟିମ୍ ବର୍ତ୍ତମାନ ଆଜି ଖେଳୁଛନ୍ତି, ସେମାନଙ୍କ ଭିତରେ ବିଦେଶ ଟିମ୍ ଆମର 4ଟି ଅଛନ୍ତି। ଏ 4ଟି ଆମର 2ଟା ଟିମ୍ କ୍ୱାର୍ଟର ଫାଇନାଲକୁ ଜାଣିଛନ୍ତି, ସେମାନେ ବି ଠିକ୍ଠାକ୍ ଖେଳୁଛନ୍ତି, କିଛି ଅସୁବିଧା ନୁହଁ। ଆମେ ଭାବୁଛୁ ସେମାନଙ୍କ ଭିତରୁ ଗୋଟିଏ ଟିମ୍ ବି ସେମିଫାଇନାଲ ଯାଇପାରନ୍ତି। ପ୍ରତ୍ୟେକ ବର୍ଷ ଆମେ ଇଣ୍ଡିଆନ୍ ଗେଟବଲ୍ ଟୁର୍ଣ୍ଣାମେଣ୍ଟ ଏଠି କରୁ, ଆମେ ପ୍ରତ୍ୟେକ ବର୍ଷ ବାହାରୁ ବି ଏଥର ଆସିଛନ୍ତି, 4ଟା କଣ୍ଟ୍ରି ଆସିଛନ୍ତି, ଜାପାନ, ଇଣ୍ଡୋନେସିଆ, ଥାଇଲାଣ୍ଡ ଆଉ ତାଇୱାନ, 4ଟା କଣ୍ଟ୍ରି ଆସିଛନ୍ତି। ପ୍ରତ୍ୟେକ ବର୍ଷ ଆମେ ଇଣ୍ଡିଆନ୍ ଗେଟବଲ୍ ୟୁନିୟନ୍ ପ୍ରତ୍ୟେକ ବର୍ଷ ୱାର୍ଲଡ କପ୍ କରେ, ପ୍ରତିବର୍ଷ ଆମେ ଓଡ଼ିଶାରେ ଏଇଠି ହୁଏ। ଏଥର ସିଲିକନ୍ ହେଉଛି, ଗତଥର କଳିଙ୍ଗ ଷ୍ଟାଡିୟମ୍ରେ ହୋଇଥିଲା, ଆମ ଷ୍ଟାଡିୟମ୍ ଭ୍ୟାକେଣ୍ଟ ନେଇକି ଆମେ ପ୍ରତ୍ୟେକ ବର୍ଷ ଆମେ କରୁ। ଏଇ ଖେଳଟା ଆସ୍ତେ ଆସ୍ତେ ଆମର ମାନେ ହେଉଛି, ଆଗରୁ ବହୁତ ଜାଣିନଥିଲେ କିଛି, କିନ୍ତୁ ଆମର ଏଇ ଖେଳ ଭଲ ବି ହେଉଛି, ସମସ୍ତେ ଆସୁଛନ୍ତି, ବହୁତ ଭଲ ଲାଗୁଛି ସମସ୍ତଙ୍କୁ। 2 ଦିନ ଧରିକି ଚାଲିବ, ଆଜି ଆଉ କାଲି, ଆସନ୍ତାକାଲି 2 ଦିନ ଧରିକି ଆମର ମ୍ୟାଚ୍ ଚାଲିବ। ଫାଇନାଲ ଯିଏ ୱିନ୍ କରିବ ତାକୁ ଟ୍ରଫି ଦିଆହେବ। ଆଉ ଆଜି ବି ଆମର ଗେଷ୍ଟ ଆସିଥିଲେ, ପ୍ରିନ୍ସିପାଲ ସେକ୍ରେଟାରୀ ସତ୍ୟବ୍ରତ ସାହୁ ଆସିଥିଲେ, ସାର୍ ଆସିଥିଲେ, ଆଉ ଗ୍ରାଣ୍ଡ ଓପନିଂ କରିକି ଗଲେ ଆମର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।